ଭାଇ ବାଘ ଆଠଟା ଉଡ଼ିବ ଗୁଡୁ ଭାଇଙ୍କର। ଷ୍ଟାମ୍ପଟା ଦେଖା ବୋଲି ଆଉ ଏ କାବରା ପଠା ଉଡ଼ିବ। ଏ କାବରା ପଠାଟା ନା ଏଇଟା ମାଇଟା କାବରା ମାଧି ଉଡ଼ିବ ଅଣ୍ଟାରେ ଆମର ଜଣାପଡ଼ୁନି। ଭଲ ତ ହାତ ପକେଇଥିଲି ହଁ କଞ୍ଜିର କୁଞ୍ଜିର ରାମପୁରୀ ଏଇଟା କ'ଣ ଏଇଟା ଏଇଟା ବାଘୁଆ ନଅ ରୋଡ଼ ଉଡ଼ିବ ଗୋଟେ ନୀଲା ମାଧି ଗୋଟେ ଉଡ଼ିବ ଏତେ ପିଠି ଘର ମାର ଜଣାପଡ଼ୁନି। ଆଉ ଥରେ ଦେଖ ଗୋଟେ କାଲୁଆ ନର ସବୁ ଉଡ଼ିବେ ଏସବୁ।